କଟକରେ ନକଲି ମସଲା, ନକଲି ସସ୍, ନକଲି ସର୍ଫ, ନକଲି ସିମେଣ୍ଟ ଏବଂ ନକଲି ଘିଅ ପରେ ଏବେ କଟକରେ ଧରାପଡ଼ିଲା ନକଲି ପୁରୁଷ ଇନର ବା ଭିତର ପିନ୍ଧା ଗଞ୍ଜି। ମାଛ ବ୍ରାଣ୍ଡର ନକଲି କରି ପିଠାପୁରର ଜଣେ ବ୍ୟବସାୟୀ ଏହି ନକଲି ମାଛ ଗଞ୍ଜି ବ୍ୟବସାୟ କରୁଥିବା ଜଣାପଡ଼ିଛି। ବ୍ୟବସାୟୀଙ୍କ ଠାରୁ 40,000 ଟଙ୍କାର ନକଲି ଗଞ୍ଜି ଜବତ କରିଛି ବାଦାମବାଡ଼ି ଥାନା ପୋଲିସ। ରେଡ୍ ସମୟରେ 480 ଖଣ୍ଡ ନକଲି ଗଞ୍ଜି ଜବତ କରିଥିଲା ପୋଲିସ। ଗଞ୍ଜିର ମୂଲ୍ୟ 40,000 ଟଙ୍କା ହେବ ବୋଲି ସୂଚନା ମିଳିଛି। ତେବେ ବ୍ୟବସାୟୀଙ୍କୁ ପୋଲିସ ନୋଟିସ୍ କରି ଛାଡ଼ିଥିଲା ବେଳେ ଅଧିକ ଖୋଳତାଡ଼ ଜାରି ରଖିଛି। ବ୍ୟବସାୟୀ ଜଣକ କଲିକତାରୁ ଏହି ନକଲି ଗଞ୍ଜି ଆଣି ଖୋଳ ପ୍ରସ୍ତୁତ କରି ବିକୁଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଗଞ୍ଜି ଗୋଟିଏ ଖଣ୍ଡକୁ 60 ଟଙ୍କାରେ କିଣି 70-75 ଟଙ୍କାରେ ବ୍ୟବସାୟୀଙ୍କୁ ଦେଉଥିଲେ। ଛୋଟ ଖୁଚୁରା ରାସ୍ତା କଡ଼ର ବ୍ୟବସାୟୀ ଏହାକୁ 90-90 ଟଙ୍କାରେ ବିକ୍ରି କରୁଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଗୋଟେ କମ୍ପାନୀ ନାଁରେ ସେମାନେ ବନେଇକିରି ବା ସେମାନେ କେଉଁଠୁ ପ୍ରୋକ୍ୟୁର କରି ବିକ୍ରି କରୁଥିଲେ, ସେ ଗୋଟେ କେସ୍ ହେଇଛି, ଆମ ମାମଲାର ଇନଭେଷ୍ଟିଗେସନ୍ ଚାଲିଛି। ଏବଂ ହଁ ନାଇଁ ଦେଖନ୍ତୁ, କଟକରେ ଆମେ ଦେଖିଛୁ ଯେ ବିଭିନ୍ନ କଣ୍ଟ୍ରା ମାନେ କାଉଣ୍ଟରଫିଟ୍ ଜିନିଷ ଗୁଡ଼ାକ ବିକ୍ରି କରାଯାଏ। ସେଇ କମ୍ପାନୀ ଯାହାର ଲସ୍ ହୁଏ ସେମାନେ ଆସିକିରି ପୋଲିସରେ କମ୍ପ୍ଲେନ୍ କଲେ, ପୋଲିସ ଆସିଷ୍ଟ କରେ ଏବଂ କ୍ରିମିନାଲ୍ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ କରାଯାଏ।